ରଖେ ହରି ମାରେ କିଏ, ମରଣକୁ ମାତି ଦେଲେ ଦୁଇ ଯୁବକ। ଏହା କୌଣସି ଚଳଚ୍ଚିତ୍ରର କାଳ୍ପନିକ କଥାବସ୍ତୁ ନୁହଁ, ଏପରି କିଛି ଅବିଶ୍ୱସନୀୟ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବିଶିଂପୁରରେ। ମରଣକୁ ମାତି ଦେଇଥିବା ଏହି ଦୁଇ ଯୁବକ ହେଲେ କଳାହାଣ୍ଡିର ଶ୍ୟାମଜାନୀ ଓ ବିଶିଂପୁରର ନିତ୍ୟାବାଗ। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବରିଗୁମା ବ୍ଲକ ସିଙ୍ଗାରୀ ନଦୀ ପୋଲ ଉପରେ ପ୍ରବଳ ପାଣି ପ୍ରବାହିତ ହେଉଥିଲା, ଆଉ ଏହି ସମୟରେ ଟ୍ରାକ୍ଟର ସହ ପୋଲ ପାରି ହେବାକୁ ଦୁଃସାହସ ଦେଖାଇଥିଲେ ଏହି ଦୁଇ ଯୁବକ। ହେଲେ ରାସ୍ତା ଅଧା ପାର ହେବା ପରେ ଘଟିଥିଲା ଏହି ଅଘଟଣ। ପାଣିର ପ୍ରବଳ ସ୍ରୋତରେ ଭାସିଯାଇଥିଲା ଟ୍ରାକ୍ଟର, ଆଉ ଟ୍ରାକ୍ଟରରୁ ଛିଟିକି ପଡ଼ି ପାଣିରେ ଭାସିଯାଇଥିଲେ ଏହି ଦୁଇ ଯୁବକ। ପୋଲର ଉଭୟ ପାର୍ଶ୍ୱରେ ଲୋକମାନେ ଥିଲେ ବି ସେମାନେ ନିରୁପାୟ। ପ୍ରବଳ ପାଣି ସ୍ରୋତରୁ ଏହି ଦୁଇ ଯୁବକଙ୍କୁ କେହି ବି ବଞ୍ଚାଇବାକୁ ସାହସ ଜୁଟାଇ ପାରିନଥିଲେ। ହେଲେ ଏହି ଦୁଇ ଯୁବକ ଶେଷରେ ପାଣିରେ ପହଁରି ପହଁରି ନଦୀ କୂଳରେ ଆସି ପହଞ୍ଚିଥିଲେ। ଘଟଣାରୁ ଆମେ ତ ଏତିକି କହିବୁ, ଏମାନେ ସିନା ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଗଲେ, ହେଲେ ଆପଣ ଏମିତି ଦୁଃସାହସ କେବେ ବି ଦେଖାନ୍ତୁନି। ବ୍ୟୁରୋ ରିପୋର୍ଟ, କୋରାପୁଟ ଲାଇଭ।